ନମସ୍କାର। ଜହ୍ନବାର ଗପବାଲା ବିଭୁ ହୋତା। ଆଜି ମୋ ମାଣଯାଉ ଗଳ୍ପ ସଂକଳନର ଏଇ ଗଳ୍ପଟିର ଶୀର୍ଷକ ହେଉଛି ଭଙ୍ଗା ଭୂଗୋଳ। ସ୍କୁଲରୁ ଫେରି ଆସୁଛି ଜଗା। ହେଲେ ଶେଷ ପିରିୟଡ଼ରେ ପଢ଼ା ହୋଇଥିବା ଭୂଗୋଳ ଅଧ୍ୟାୟଟି ତା ମନକୁ ବାରମ୍ବାର ଆନ୍ଦୋଳିତ କରି ପକାଉଛି। ସାର୍ ବାରମ୍ବାର ମାନଚିତ୍ର ଦେଖାଇ କହୁଥିଲେ, ପିଲେ, ପୃଥିବୀ ଭାଙ୍ଗି ଯାଇଛି 5ଟା ମହାସାଗର ଆଉ 7ଟା ମହାଦେଶ ହୋଇ, ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ ଇତ୍ୟାଦି। କିନ୍ତୁ ଜଗାର ମନଟା ବୁଝୁନି ଜମା। ହାଇସ୍କୁଲ ଛାତ୍ର ଜଗା ମନରେ ସେ ଗୋଟିଏ ପ୍ରଶ୍ନ, ସାର୍ କ'ଣ ଠିକ୍ କହିଲେ? ପୃଥିବୀ ଭାଙ୍ଗିଯାଏ ସତରେ? ନା ନା, ପୃଥିବୀ ଭାଙ୍ଗେ ନା କେବେ। ସେ ଏକ, ହେଲେ ବିଭିନ୍ନ ଜାତି, ଧର୍ମ ଆଉ ଭାଷାକୁ ନେଇ ବିଭିନ୍ନ ଦେଶର ସୃଷ୍ଟି। କିନ୍ତୁ ଆମେ ସମସ୍ତେ ଗୋଟିଏ ପୃଥିବୀର ମଣିଷ। ଏହାର ମାଟି, ପାଣି, ପବନ, ଆକାଶ, ସମୁଦ୍ର ସବୁ ଆମ ସଭିଙ୍କର। ତା କାନରେ ବାରମ୍ବାର ଶୁଭି ଯାଉଛି, ଦେଖ ପିଲେ, ଏଇଟି ଆଫ୍ରିକା, ଏଇଟି ଆଫ୍ରିକା ମହାଦେଶ। ଘଞ୍ଚ ଅରଣ୍ୟ ଓ ଖଣିଜ ସମ୍ପଦରେ ଏହା ଭରପୁର। ୟା ସମ୍ବଳ ୟାର। ଇଏ ପିଲେ ଦକ୍ଷିଣ ଆମେରିକା, ପଶୁପାଳନ, ଚାରଣ ଭୂମି ଇତ୍ୟାଦିରେ ଏହା ସମୃଦ୍ଧ। ଇଏ ଉତ୍ତର ଆମେରିକା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ସର୍ବଶ୍ରେଷ୍ଠ। ଆଉ ଇଏ ପ୍ରଶାନ୍ତ ମହାସାଗର। ଇଏ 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 ଏଭଳି ଅନେକ କଥା। ଜଗା ମନରେ ପୁଣି ଗୋଟେ ପ୍ରଶ୍ନ ଉଠିଲା, ଆଚ୍ଛା, ମଣିଷ ଯୋଉଠି, ଭାଗବଣ୍ଟା କ'ଣ ସେଇଠି? ସେ ଅଥ ହୋଇ ପଡ଼ୁଥିଲା ତା ପ୍ରଶ୍ନରେ। ସେ ଆସି ଘରେ ପହଞ୍ଚିଗଲା। ବ୍ୟାଗ୍ ପକେଇ ଦେଇ ଦେଖେ ତ ବୁଢ଼ୀମା ଖାଇ ବସିଛି। ଆରେ, ବୁଢ଼ୀମାର ଆଜି ଏତେ ଡେରି କ'ଣ ଖାଇବାରେ? ତା ମାର ତା ବାପା ହେରିକା ମିଶି 5 5ଟା ପୁଅ। ତା ବାପା ସବୁଠୁ ବଡ଼। ମାର ଝିଅ ନାହିଁ ଜମା। ହେଲେ କ'ଣ ହେଲା ଝିଅ ନଥିଲେ, ମାର ତ 5 ପୁଅ। ଏକଥା ଯିଏ ନାହିଁ ସିଏ କହିବ। ଅଥଚ ଘଟଣାଟା ଘଟିଥିଲା କିଛିଟା ଅଲଗା। ବୁଢ଼ା ବାପା ଚାଲିଯିବା ପରେ 5 ପୁଅ ଭିନେ ହେଇଗଲେ। ପାଳି କରି ବୋହୁଏ ବୁଢ଼ୀକୁ ଖାଇବାକୁ ଦେଲେ। ହେଲେ ଜଗା ଠିକ୍ ଦେଖେ, ଗୋଟିଏ ବୋହୂ ସିନା ବୁଢ଼ୀ ମାଆକୁ ସେଦିନ କରିଥିବା ତରକାରୀ ଦେଇଥାଏ, କିନ୍ତୁ ବୁଢ଼ୀ ତାକୁ 5ଟା ପତ୍ରରେ ଥୋଇ ଦେଇ ମୋ ସୋନା, ମୋ ବନା, ମୋ ଧନୁ, ମୋ ମନୁ, ମୋ ଭିକାରୀ କହି ବାଢ଼ି ଦିଏ। 5ଟି ଯାକ ପତ୍ରକୁ ଥରେ ଅନାଏ, ଠୋପାଏ ଲୁହ ବି ଗଡ଼ାଏ। ତାପରେ ଗୁଣ୍ଡାଟିଏ ଭାତ ମଥାରେ ମାରି ପାଟିରେ ଦିଏ। ଜଗା ଦେଖେ ଓ ଅନୁଭବ ଅନୁଭବ କରେ କେଜାଣି କ'ଣ। ନୀରବରେ ନିଜେ ଆଖି ପୋଛେ ଓ ଚାଲିଯାଏ। ମନ ହୁଏ ପଚାରି ଦେବାକୁ ବୁଢ଼ୀ ମାଆକୁ କେତେ କ'ଣ। ଅଥଚ ଜଗା ନୀରବରେ ଫେରିଯାଏ ସତ, କିଛି ବି ପଚାରି ପାରେ ନାହିଁ। ବୁଢ଼ୀ ମା ଖାଇ ବସିଛି। ଜଗାର ମନଟା ସେଦିନ ଆଦୌ ଭଲ ଲାଗିଲା। ସେ ଘରେ ଆଉ କିଛି ବି ଖାଇଲା ନାହିଁ। ବାରିଆଡ଼େ ସିଧା ପଳେଇଲା। ତାର ଖାଲି ମନେ ପଡ଼ୁଥିଲା, ଥରେ ସେ ବୁଢ଼ୀ ମାଆକୁ ପଚାରିଥିଲା, ଏ ମା, ମୋ ବାପାଙ୍କ ନାଁ ଭିକାରୀ କ୍ୟାଁ ଦେଇଛୁ, ଦୁନିଆରେ ଏତେ ବଢ଼ିଆ ନାଁ ସବୁ ଥାଉ ଥାଉ? ମାର ଉତ୍ତର ଅଦ୍ଭୁତ ଥିଲା, ଜଗାରେ, ତୋ ବାପା ଜନ୍ମ ହେବା ଆଗରୁ ମୋର ଆଉ 3ଟି ପୁଅ ଆରପାରିକୁ ଯାଇଥିଲେ ହେରି। ତେଣୁ ତୋ ବୁଢ଼ା ବାପା ତୋ ବାପା ନାଁ ଭିକାରୀ ବୋଲି ଦେଇଥିଲେ। ଭଗବାନଙ୍କୁ ଲାଗି କରିଦେଇଥିଲେ ତୋ ବାପାକୁ। ତେଣୁ ତ ତୋ ବାପା ଆଜି। ବୁଢ଼ୀ ମା ଆଖିରୁ ଲୁହ ପୋଛିଥିଲା। ଠିକ୍ ମନେ ଅଛି ତାର, ଠାକୁରଙ୍କୁ ଦଣ୍ଡବତ ଆଉ ଭକ୍ତିର ଲୁହ ସିଏ। ହେଲେ ଦେଖ, ଆଜି ସେଇ ମା ଭାଗବଣ୍ଟା ତରକାରୀ ଖାଇ ବଞ୍ଚିଛି। ଜଗାର ମନ ଆକ୍ତା ମାକ୍ତା ହୋଇଗଲା। ତହିଁ ଆର ଦିନ ଭୂଗୋଳ ପିରିୟଡ଼ ପଡ଼ିବା ପୂର୍ବରୁ ସେଦିନ ଭୂଗୋଳ ସାର୍ କ୍ଲାସ୍କୁ ଆସିଲେ। କାରଣ ଖିଆ ଛୁଟି ପୂର୍ବରୁ ଜଣେ ସାର୍ଙ୍କ ପିରିୟଡ଼ ଖାଲି ଥିଲା। ସେଦିନ ବି ସାର୍ ସେଇ ଅଧ୍ୟାୟ ଆଲୋଚନା କଲେ। ଜଗାର ମନ ଆଉ ସମ୍ଭାଳ ପଡ଼ିଲାନି। ଏସିଆ ଆଫ୍ରିକାର ମାନଚିତ୍ର ଭିତରେ ସେ ବୁଢ଼ୀ ମାର ପଖାଳ ବେଲା ଚାରିପଟେ ଥିବା ପତ୍ର ଗୁଡ଼ିକୁ ଜଳ ଜଳ କରି ଦେଖିପାରିଲା। ଏସିଆ ବୁଢ଼ୀ ମାର ଗୋଟାଏ ପତର, ଆଫ୍ରିକା ବୁଢ଼ୀ ମାର ଆଉ ଗୋଟାଏ ପତର, ଅଷ୍ଟ୍ରେଲିଆ ବୁଢ଼ୀ ମାର ଆଉ ଗୋଟେ ପତର। ସତରେ ମହାଦେଶ ଯେମିତି ଅଲଗା ଅଲଗା, ବୁଢ଼ୀ ମାର ଏଇ ପତ୍ର ଗୁଡ଼ା ସବୁ କ'ଣ ସତରେ ଅଲଗା? ପିରିୟଡ଼ ସରିଗଲା ଚାହୁଁ ଚାହୁଁ। ସାର୍ କ'ଣ ପଢ଼ଉଛନ୍ତି, ଜଗା ଭିତରେ ତ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି। ଖେଳ ଛୁଟି ହେଇଗଲା। ଏକା ନିଶ୍ୱାସରେ ଏଥର ଘରକୁ ଦୌଡ଼ିଲା ଜଗା। ବାରିପଟୁ ଅନେଇ ଦେବା ବେଳକୁ ସେଇ ଏକା ଦୃଶ୍ୟ। ଅଗଣା ଫାଳକରେ ଖରା ପଡ଼ିଛି। କଦଳୀ ଗଛର ଠିକ୍ ତଳକୁ ଗୋଟେ ଚକା ମାଡ଼ି ବୁଢ଼ୀ ମା ବଇଛି। ଆଗରେ ପଖାଳ ବେଲା, ଚାରିପଟେ 4ଟି ଲଙ୍କା ଆମ୍ବ ପତର ଆଉ ଗୋଟେ ସିଲିଭର ତାଟିଆ। ଆଜି କାହା ପାଳି? ତାରି ବୋଉ ପାଳି ତ। ସିଏ ଆଉ ଟିକେ ପାଖକୁ ଗଲା। ଏଥର ଠିକ୍ ଠିକ୍ ଦେଖିପାରିଲା, ସାରୁ ପୋଡ଼ା ଯୋଡ଼ିଏ ଓ ଟିକେ ଚଣା ଶାଗ ଖରଡ଼ା। ବୋଉ ତ ତାକୁ ଆଜି ଆହୁରି କେତେ ତରକାରୀ, କେତେ ଭଜା ସବୁ ସକାଳେ ଖାଇବାକୁ ଦେଇଥିଲା। ଅଥଚ ମା ପାଇଁ ଏଇ ସାରୁ ପୋଡ଼ା ଆଉ ଚଣା ଶାଗ ଖରଡ଼ା ଦେଇଛି କାହିଁକି? ତା ମନ କ'ଣ ନାଇଁ କ'ଣ ହେଇଗଲା। ସିଏ ଏଥର ମାଆକୁ ନିରେଖି ଅନେଇଲା। ମାଆର ସେଇ ଚଣା ଶାଗ ଟିକକ, ସାରୁ ପୋଡ଼ା ଯୋଡ଼ାକ ସମାନ ସମାନ ବାଣ୍ଟି ଆଉ 4ଟି ପତ୍ରରେ ଥୋଇଲା। ଥରୁଟିଏ ସବୁ ପୁଅମାନଙ୍କ ନାଁ ନେଲା। ଠୋପାଏ ବୋଲି ଲୁହ ନିଗାଡ଼ିଲା। ପହିଲି ଭାତ ଗୁଣ୍ଡାକୁ ମୁଣ୍ଡରେ ମାରି ପାଟିରେ ନେଲା ବେଳକୁ ଜଗା ଆଉ ରହିପାରିଲା। ତାକୁ ସେ ଭାଗବଣ୍ଟାରେ ସିଧା ଦିଶିଲା ସାର୍ଙ୍କ ସ୍କୁଲରେ ପଢ଼ା ହେଇଥିବା ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ ଆଉ ୟୁରୋପ। ପଛକୁ ବୁଲି ପଡ଼ି ସ୍କୁଲ ମୁହାଁ ଧାଇଁବାକୁ ଲାଗିଲା ଜଗା। ପଛରୁ ତା ବୋଉ ତାକୁ ଡାକି ପାରୁଥିଲା, ଆରେ କୁଆଡ଼େ ପଳଉଛୁ? ମୁଁ ପରା ଆଣି ଭାତ ବାଢ଼ିଛି। ଥରେ ଜଗା ପଛକୁ ଅନେଇଲା, ଏମିତି ଚାହିଁଲା ଯେ ବୋଉ ତାର ନୀରବ ହେଇଗଲା ଏକାବେଳକେ। ଜଗା ଏକା ରାହାକେ ସ୍କୁଲ ଆଡ଼େ ଦୌଡ଼ୁଥିଲା। ତା ମଥାରେ ଘୁରି ବୁଲୁଥିଲା ସେଇ କଥା ପଦିକ। ତା ମୁଣ୍ଡ ଆହୁରି କ'ଣ ନାହିଁ କ'ଣ ହେଇଯାଉଥିଲା। ତା ପାଟିକୁ ଚାଲି ଆସୁଥିଲା ପଦିଏ କଥା, ହୋ ମାଷ୍ଟରେ, କ'ଣ ଆପଣ ପଢ଼ଉଛନ୍ତି? ଭୂଗୋଳ ଭାଙ୍ଗିଯାଏ ନାହିଁ କେବେ ହୋ ମାଷ୍ଟରେ। ଭୂଗୋଳକୁ ଆମେ ଆମେ ଆମରି ସ୍ୱାର୍ଥ ପାଇଁ ଭାଙ୍ଗି ଦେଇଛେ। ଏବେ ବି ଭୂଗୋଳ ବାପୁଡ଼ା ବଞ୍ଚିଛି। ଆସ ଦେଖିବ, ଆସ ମୋ ବୁଢ଼ୀ ମାର ପଖାଳ କଂସାରେ, ତା କଂସା ଚାରିପଟ ଲଙ୍କା ଆମ ପତ୍ରରେ, ପୁଅଙ୍କ ନାଁରେ ବଢ଼ା ଯାଇଥିବା ସାରୁପୋଡ଼ା ଆଉ ଚଣା ଶାଗ ଖରଡ଼ାରେ ଏବେ ବି, ଆଜି ବି ଭୂଗୋଳ ବଞ୍ଚିଛି। ମଣିଷ ମରିଯାଏ, କେବେ ଭୂଗୋଳ ମରେ ନା।